ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ, ବିନ୍ସ, ଫୁଲକୋବିର ଭଜା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। କଞ୍ଚା ଲଙ୍କା ଦେବା, ପିଆଜ ଦେବା, ଏବେ ପରିବାଟା ଦେଇଦେବା। ଏଇଭଳି ଭାବରେ ଛୋଟ ଛୋଟ କରିକି ପରିବା କାଟି ନେବା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଦା ରସୁଣ ବଟା ଦେବା, ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ଭାଜିବା। ଭଜାଟା ମଝିରେ ମଝିରେ ଗୋଳେଇ ନେବା। ଗରମ ମସଲା ଗୁଣ୍ଡ ଦେଇଦେବା। ଭଜାଟା ସିଝିଗଲା ପରେ ଏବେ ଢାଙ୍କୁଣୀ ଘୋଡ଼େଇବା ନାହିଁ। ଏବେ ଭଜାଟା ଜୋର ଜଳରେ ଭାଜି ନେବା।